ଆପଣ କେନ୍ ଆଡ଼ୁ କାଇଁ ଯାଉଥିଲେ ଆଉ କାଣା ହେଲା ଫିରିଛନ୍? ଏଟା ମୁଇଁ ଗୋପୀନାଥପୁର ଯାଉଥିଲି ଆଜ୍ଞା, ଆଉ ଶଗଡ଼ା ଗେଟ୍ରୁ ଫେରିଲି। କାଇଁ ଫେରିଲେ? ଏଟା ମାଓବାଦୀ ବାଲେ ଗଛ କାଟିକି ରାସ୍ତା ଉପରେ ପକେଇଛନ୍ତି। ଭୟଭୀତ କି ଫେରିଲେ କେନ୍ତା କାଣା? ଭୟ ଭିତରେ ଫେରିଲୁ ଆଜ୍ଞା। କେନ୍ ଲୋକ ଏଇଟା ପକେଇଛନ୍ କି? ଏଟା ଜାଖମ ପାଖରେ ଆଜ୍ଞା। ଆପଣ କେନ୍ କେନ୍ କେ ପାସେଞ୍ଜର ନେଇକି ଯାଉଥିଲେ? ଏଟା ଭବାନୀପାଟଣାରୁ ଗୋପୀନାଥପୁର ଯାଉଥିଲେ। ହଁ ଯାଉଥିଲୁ। ହଁ ହଁ, ଆଉ କାଣା କାଣା ଇଏ କରିଛନ୍ ନା ଆଜ୍ଞା? ଭୟରେ ତ ଫେରିଲୁ ଆଉ, ସେ ପାଖରେ ଯାଇକି ବ୍ୟାନର ମାରିଛନ୍ତି, ଆହୁରି ଲାଲ ଝଣ୍ଡା କାଢ଼ିଛନ୍ତି, ଭୟରେ ଦେଖିକରି ଫେରିଲୁ। ଠିକ୍। ଆଚ୍ଛା, ବ୍ୟାନରରେ କାଣା ଲେଖା ହେଇଛି ଆପଣ ପଢ଼ିଲେ କି ଦେଖିଲେ ଜାଣିଲେ? କାଣା ବ୍ୟାନରରେ ମୋତେ ପଡ଼ିନି ଆଜ୍ଞା। ଠିକ୍ ଅଛି।